ରାୟଗଡ଼ ସହରରେ ସ୍ୱୟଂଭୂ ସଦାଶିବ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ବାଲୁଙ୍କେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବ, ମହାଶିବରାତ୍ରି ପାଳନ ଏବଂ ବିଶ୍ୱଶାନ୍ତି ତ୍ରୟମ୍ବକମ୍ ମହାଯଜ୍ଞ ଅନୁଷ୍ଠିତ ହେବ। ସପ୍ତଦିନାତ୍ମକ ଏହି ପବିତ୍ର କାର୍ଯ୍ୟକ୍ରମ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଯୁକ୍ତ ଦ୍ୱାଦଶୀ ଚଳିତ ମାସ 24 ତାରିଖ ସୋମବାରଠାରୁ ଆରମ୍ଭ ହୋଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା 2 ମାର୍ଚ୍ଚ 2025 ରବିବାର ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ପାଳନ ହେବ। ପ୍ରଥମ ଦିନରେ ଆପଣଙ୍କର ଯେଉଁ କର୍ତ୍ତାମାନେ ଆମେ 5 ଜଣଙ୍କୁ ଠିକ୍ କରିଥିଲୁ, ସେ 5 ଜଣ କର୍ତ୍ତାଙ୍କୁ ଦୀକ୍ଷା ଗ୍ରହଣ କରାଗଲା। ଦୀକ୍ଷା ଗ୍ରହଣ ପରେ ଜଳଯାତ୍ରା କରାହେଲା, ତାପରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାହେଲା, ତାପରେ ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ କରାହେବ ଆଗାମୀ ରାତି ସମୟରେ। ଆଉ ବର୍ତ୍ତମାନ ବିଶ୍ୱଶାନ୍ତି ତ୍ରିୟମ୍ବକ ମହାଯଜ୍ଞ, ବାର୍ଷିକ ଉତ୍ସବ, ମହାଶିବରାତ୍ରର ପୂଜା ଆଉ ମନ୍ଦିର ପ୍ରତିଷ୍ଠା, ଏମିତି ସବୁ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରଥମ ଦିନ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ, କର୍ମାରମ୍ଭ, ଶାଲା ସଂସ୍କାର, କୁଣ୍ଡାଗ୍ନି ସଂସ୍କାର, ସବିଗ୍ରହ ପ୍ରାସାଦ ଧାନ୍ୟାଧିବାସ, ହୋମ ଆରତୀ ଓ ପୁଷ୍ପାଞ୍ଜଳି ହୋଇଥିଲା। ସୁଦୂର ବ୍ରହ୍ମପୁରରୁ ଆସିଥିବା ନୀଳମାଧବ ତ୍ରିପାଠୀ ହୋମଯଜ୍ଞ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ, ବ୍ରଜକିଶୋର ଦାସ, ବାବୁନା ମିଶ୍ର, କୃଷ୍ଣଚନ୍ଦ୍ର ଦାସ ଯଜ୍ଞରେ ସହଯୋଗ କରୁଥିବା କହିଛନ୍ତି ମନ୍ଦିର ମୁଖ୍ୟ ପୂଜକ ପ୍ରଦୀପ ରଣା। ପ୍ରାତଃ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ ଏବଂ ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ କରିସାରିଲା ପରେ 5 ଜଣ କର୍ତ୍ତାଙ୍କ ଦ୍ୱାରା ଆମର ଯଜ୍ଞ କର୍ମ ଆରମ୍ଭ ହୋଇଯାଇଛି। ଶାଲା ପୂଜା, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟକ୍ରମ ସରିଛି। ଅଳ୍ପ ସମୟ ମଧ୍ୟରେ ହେବ କୁଣ୍ଡ ସଂସ୍କାର, ଅଗ୍ନି ସଂସ୍କାର, ଶୈବାଗ୍ନି ସଂସ୍କାର ଏବଂ ପରେ ସନ୍ଧ୍ୟା ସମୟରେ ହେବ ପ୍ରଭୁଙ୍କର ପ୍ରାସାଦ ଧାନ୍ୟାଧିବାସ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଓଡ଼ିଶା।